ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ମୁଁ ଏପରି ମହା ଉପାୟ କହିବି, ଯେଉଁମାନଙ୍କ ଜୀବନରେ ସବୁବେଳେ ଅସ୍ଥିରତା ଲାଗିକି ରହିଛି। କେତେବେଳେ ଆର୍ଥିକ ସ୍ଥିତି ଭଲ ରହୁଛି, କେତେବେଳେ ଖରାପ ରହୁଛି, କେତେବେଳେ ସ୍ୱାସ୍ଥ୍ୟ ଭଲ ରହୁଛି, କେତେବେଳେ ଖରାପ ରହୁଛି, କେତେବେଳେ ସମ୍ପର୍କରେ ସମସ୍ୟା ରହୁଛି, ପୁରା ଅସ୍ଥିରତା ଲାଗିକି ରହୁଛି। ଯଦି ଅସ୍ଥିରତା ଲାଗିକି ରହୁଛି ଜୀବନରେ, ତେବେ ଆମର ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ, ଯମ ଏବଂ ରାହୁଙ୍କର ସ୍ଥାନ ହୋଇଥାଏ, ସେଇ ସ୍ଥାନରେ ସମସ୍ୟା ରହିଛି ବୋଲି ଜାଣିବେ। ଯଦି ଜୀବନରେ କର୍ମକ୍ଷେତ୍ର ହେଉ, ବ୍ୟବସାୟ କ୍ଷେତ୍ର ହେଉ, ପାରିବାରିକ କ୍ଷେତ୍ର ହେଉ, ସମ୍ପର୍କ ହେଉ, ସବୁଥିରେ ସମସ୍ୟା ଆସୁଛି, ତେବେ କିଛି ବି ଚିନ୍ତା କରନ୍ତୁନି, ଭୟଭୀତ ମଧ୍ୟ ହୁଅନ୍ତୁନି। ଆଜିଠୁ ସେ କଥାକୁ ଆପଣ ବାଏ କରିଦିଅନ୍ତୁ। ମୁଁ ଯେଉଁ ମହା ଉପାୟ କହୁଛି, ଆପଣ ଯଦି ତାକୁ କରନ୍ତି, ତେବେ ଦେଖିବେ ଧୀରେ ଧୀରେ 27 ଦିନ ଭିତରେ ଆପଣ କରିବାର ପରିବର୍ତ୍ତନ ଆସିଛି। କ'ଣ ସେ ଉପାୟ କରିବେ? ଗୋଟେ କଳସ ଆଣିବେ। କଳସ ଅର୍ଥାତ୍ ହେଉଛି ଛୋଟ ଯେଉଁ କଳସ ଆମର ପୂଜା ପାଇଁ ବ୍ୟବହାର ହୁଏ, ନାଲି କଳସ, ନାଲି ମାଟିର ଯେଉଁ ପୋଡ଼ା ହେଇଥାଏ, ଲାଲ ହେଇଥାଏ, ଇଟା ରଙ୍ଗର ହେଇଥାଏ, ଲାଲ, ସେଇ କଳସ ଆଣିବେ। କଳସରେ ଆପଣଙ୍କ ନିଜ ଜାଗାର ମାଟି ସେଥିରେ ଭରିବେ ଏବଂ ତା ଉପରେ କିଛି ଗଙ୍ଗା ମାଟି ସଂଗ୍ରହ କରିକିରି ଭରିବେ। ଗଙ୍ଗାର ମାଟି, ତ୍ରିବେଣୀ ସଙ୍ଗମର ମାଟି, ପବିତ୍ର ଜଳ ଟିକେ ପକାଇଦେବେ ସେଥିରେ। ଜଳ ପକାଇ ଟିକେ ଗୋଲାପ ଜଳ ମଧ୍ୟ ପକାଇବେ। ପକାଇବା ପରେ ଆମର ଯେଉଁ ଆଗରୁ ହେଉଥିଲା, ପିତ୍ତଳର ଯେଉଁ ପଇସା ହେଉଥିଲା, ଯଦି ପିତ୍ତଳର ପଇସା ଥିବ, ଚାରିଟି ପିତ୍ତଳର ପଇସା ରଖିବେ। ରଖିଲା ପରେ ହଳଦିଆ କପଡ଼ାରେ ତା ଉପରକୁ ବାନ୍ଧିକିରି ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ରଖିଦେବେ ସାରା ଜୀବନ। ଧୀରେ ଧୀରେ ଦେଖିବେ, ଆପଣଙ୍କର ଯେଉଁ ନୈଋତ୍ୟ କୋଣ କାରଣରୁ ଅସ୍ଥିରତା ଜୀବନରେ ଦେଖା ଦେଉଥିଲା, ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ହଁ ଦର୍ଶକ ବନ୍ଧୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ହାପି ଲିଭିଂ ଆଷ୍ଟ୍ରୋକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଯଦି ବାସ୍ତୁ ସମସ୍ୟା ରହିଛି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କର ଜ୍ୟୋତିଷ କ୍ଷେତ୍ରରେ ବା କୁଣ୍ଡଳୀ କ୍ଷେତ୍ରରେ ସମସ୍ୟା ହେଉ, କ୍ୟାରିୟର ହେଉ, ବୈବାହିକ ଜୀବନରେ ସମସ୍ୟା ହେଉ, ସ୍ୱାମୀ ସ୍ତ୍ରୀରେ ସମସ୍ୟା ହେଉ, ଯେତେ ସବୁ ସମସ୍ୟା ରହିଛି, କୌଣସି ବି ବାସ୍ତୁ ସମସ୍ୟା ହେଉ, ସବୁକୁ ବୈଜ୍ଞାନିକ ପଦ୍ଧତିରେ ସହଜ ସରଳ ଉପାୟରେ ସମାଧାନ କରିପାରିବେ। ଜୟ ଜଗନ୍ନାଥ।